କଲମପୁର ଧାନମଣ୍ଡିରୁ ଶେଷ ହେଲା ରବି ଧାନ ସଂଗ୍ରହ। କଲମପୁର ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ରବି ଧାନ ସଂଗ୍ରହ ପାଇଁ ଚାଲିଥିବା ଧାନମଣ୍ଡି ବୁଧବାର ଶେଷ ହୋଇଛି। ସର୍ବମୋଟ 135 ଜଣ ଚାଷୀଙ୍କଠାରୁ 8218 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସୂଚନା ଅନୁସାରେ, ଗତ 2 ବର୍ଷ ହେବ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ମରାମତି ପାଇଁ ରବି ଅମଳ ଧାନ ପାଇଁ ଜଳସେଚନ ବନ୍ଦ ରହିଛି, ଯେଉଁଥିପାଇଁ କିଛି ଚାଷୀ ହାତୀ ନଦୀ ଏବଂ ବିଭିନ୍ନ ନାଳ ସମେତ ଗଭୀର ନଳକୂଅରୁ ଉଠା ଜଳସେଚନ ମାଧ୍ୟମରେ ଚାଷ କରିଥିଲେ। ସେମାନେ କଲମପୁର ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ନିଜ ନିଜ ଧାନ ବିକ୍ରୟ କରିବା ପାଇଁ ନାମ ପଞ୍ଜୀକରଣ କରାଇଥିଲେ। କଲମପୁର କୃଷି ସମବାୟ ସମିତି ମାଧ୍ୟମରେ ଗତ ମଇ ମାସ 30 ତାରିଖଠାରୁ ରବି ଧାନ ବିକ୍ରୟ ପାଇଁ ମଣ୍ଡି ଆରମ୍ଭ କରାଯାଇଥିଲା। ଏହି ଧାନ ମଣ୍ଡିରୁ 8800 କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଧାର୍ଯ୍ୟ ଦିଆଯାଇଥିଲା। କିନ୍ତୁ କିଛି ଚାଷୀଙ୍କ ପାକଳ ଧାନ ଘୂର୍ଣ୍ଣିଝଡ଼ ଏବଂ କୁଆପଥର ବର୍ଷା ଯୋଗୁଁ ନଷ୍ଟ ହୋଇଥିଲା, ଯେଉଁଥିପାଇଁ ଟାର୍ଗେଟ ଠାରୁ ପ୍ରାୟ 500 କୁଇଣ୍ଟାଲରୁ କମ୍ ଧାନ ସଂଗୃହୀତ ହୋଇଥିଲା। ଶ୍ରୀକୃଷ୍ଣ ରାଇସ୍ ମିଲ୍ 6422 କୁଇଣ୍ଟାଲ ଧାନ ସଂଗ୍ରହ କରିଥିବା ବେଳେ ନୀଳକଣ୍ଠ ଉଦ୍ୟୋଗ ଦ୍ୱାରା 1756 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି।